ବିଶ୍ୱ କଲ୍ୟାଣ ଦେବଯଜ୍ଞ ଓ ବେଦ ପ୍ରବଚନ ବୈଦିକ ବିଚାର ମଞ୍ଚ ଶାଳପଡ଼ାର ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ସ୍ଥାନୀୟ ଶାଳପଡ଼ାଠାରେ ଥିବା ଅନୁଷ୍ଠାନ ପରିସରରେ ଯଜ୍ଞ ଓ ବେଦ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ପ୍ରବଚକ ବୀରେନ୍ଦ୍ର କୁମାର ପଣ୍ଡା ଯୋଗଦେଇ ବେଦଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ବିଭିନ୍ନ ଧର୍ମ ଅନୁଷ୍ଠାନ ଓ ଧାର୍ମିକ ବ୍ୟକ୍ତିମାନେ ମଧ୍ୟ ସାମିଲ ହୋଇଥିଲେ। ବୈଦିକ ମଞ୍ଚ ତରଫରୁ ଆଧ୍ୟାତ୍ମିକ ପୁସ୍ତକ କେନ୍ଦ୍ର ଖୋଲାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ପୁସ୍ତକ କେନ୍ଦ୍ର ଉପରେ ମନୋନିବେଶ କରିଥିଲେ। ଆମର ମିଶ୍ର ପରିବାର ପକ୍ଷରୁ ବହୁ ସଜ୍ଜନମାନଙ୍କର ନିମନ୍ତ୍ରଣ କରିଛନ୍ତି। ଆଜି ବେଦ ପାରାୟଣ ଯଜ୍ଞ ଓ ଆଦର୍ଶ ଗୃହସ୍ଥ ସମ୍ପର୍କରେ ଆଲୋଚନାର କାର୍ଯ୍ୟକ୍ରମ ଏଠାରେ ରହିଛି। ଯଜ୍ଞ ସଂସାରର ସବୁଠାରୁ ଯେତେ ଶ୍ରେଷ୍ଠ କର୍ମ, ସବୁଠାରୁ ଶ୍ରେଷ୍ଠ କର୍ମକୁ ଯଜ୍ଞ କହନ୍ତି। ଯେମିତି ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ, ସେମିତି ଆଜି ହେଉଛି ଘୃତ ଯଜ୍ଞ। ଅର୍ଥ ବାୟୁମଣ୍ଡଳକୁ ଶୁଦ୍ଧ କରିବା ପାଇଁ ଏବଂ ବେଦକୁ ରକ୍ଷା କରିବା ପାଇଁ ଆଜି ଏଇ ଯେଉଁ ଘୃତ ଯଜ୍ଞର ଆୟୋଜନ କରାଯାଇଛି। ସଂସାରରେ ଯେତେ କର୍ମ ଅଛି, ସେ କର୍ମ ଭିତରେ ସବୁଠାରୁ ଭଲ କର୍ମ ହେଉଛି ଯଜ୍ଞ କରିବା। ଯଜ୍ଞରେ ଆହୁତି ଦେଲେ ସମସ୍ତ ଦେବତାମାନେ ପାଆନ୍ତି। ସେଥିପାଇଁ ଯଜ୍ଞକୁ ଦେବତାମାନଙ୍କର ମୁଖ ବୋଲି କୁହାଯାଇଛି। ବ୍ରାହ୍ମଣ ଗ୍ରନ୍ଥମାନଙ୍କରେ କୁହାଯାଇଛି, "ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ ଓ ଅଗ୍ନିରି ଦେବାନାମ ମୁଖ"। ତେଣୁ ଅଗ୍ନି ବୈ ଦେବତାନାଂ ମୁଖ। ତେଣୁ ସେ ମୁଖରେ ଦେଲେ ଯେମିତି ସାରା ଶରୀର ପୁଷ୍ଟ ହୁଏ, ସେମିତି ଅଗ୍ନିରେ ଆହୁତି ଦେଲେ ସମସ୍ତ ଦେବତାମାନେ ପାଆନ୍ତି। ଦ୍ୱିତୀୟ କଥା ହେଉଛି, ବେଦର ପ୍ରବଚନ, ବେଦର ବିଚାର ଆଲୋଚନା କଲେ ଆଜି ଧର୍ମ ନାମରେ, ଈଶ୍ୱର ନାମରେ ଅନେକ ପାଖଣ୍ଡ ଓ ଅନେକ କୁସଂସ୍କାର ସମାଜରେ ଚାଲିଛି। ଯଦି ଲୋକମାନେ ବେଦର ବାର୍ତ୍ତାକୁ ଜାଣନ୍ତେ, ବୈଦିକ ବିଚାରକୁ ଜାଣନ୍ତେ, ପ୍ରକୃତ ସତ୍ୟ ଈଶ୍ୱର ଏବଂ ସତ୍ୟ ଧର୍ମ କ'ଣ, ପ୍ରକୃତ ଧର୍ମ କ'ଣ? ଆମ ସଂସାରରେ ପ୍ରକୃତ ଧର୍ମ ହେଉଛି ମାନବ ଧର୍ମ। ପ୍ରକୃତ ହିଁ କାର୍ଯ୍ୟ ହେଉଛି, ଆଲୋଚନା ବି ହେଉଛି, ବେଦର ବିଚାର ହିଁ ହେଉଛି ପ୍ରକୃତ ବିଚାର। ଏଇ ଦୁଇଟି ବିଚାରକୁ ନେଇ ଯେଉଁଦିନ ସଂସାର ଚାଲିବ, ସେଦିନ ମଣିଷ ମଣିଷ ଭିତରେ ଶତ୍ରୁତା ରହିବ ନାହିଁ, ବିଦ୍ୱେଷ ରହିବ ନାହିଁ ଏବଂ ସମସ୍ତେ ସେତେବେଳେ ଆମେ କହିବା, "ସର୍ବେ ଭବନ୍ତୁ ସୁଖିନ"। ସେତେବେଳେ କହିବା, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ"। ବୈଦିକ ବିଚାର ମଞ୍ଚର ଦ୍ୱିତୀୟ ବାର୍ଷିକ ଉତ୍ସବ ଏଟା। ବେଦର ପ୍ରଚାର ପ୍ରସାର ପାଇଁ ଏଠି ଆମର ଯଜ୍ଞ ଚାଲିଛି ଏବଂ ଆମ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଆସିଛନ୍ତି। ଆମକୁ ଉତ୍ସାହ ଲାଗୁଛି ବହୁତ। ଆମର ଶ୍ରଦ୍ଧାଳୁ ଆସିଛନ୍ତି। ଦ୍ରୁତ ଯଜ୍ଞ ହେଲା, ବହୁତ ସୁନ୍ଦର ଲାଗିଲା। ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଅଛି। ଏଥିରେ ମୁଖ୍ୟ ଅତିଥି ଏବଂ ମୁଖ୍ୟ ପ୍ରବକ୍ତା ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ଯାହାକି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବୈଦିକ ବିଦ୍ୱାନ। ଏଥିରେ ଉପଖଣ୍ଡ ସ୍ତରର ସମସ୍ତ ଧର୍ମ ଅନୁଷ୍ଠାନକୁ ନିମନ୍ତ୍ରଣ କରାଯାଇଛି ଏବଂ ସମସ୍ତେ ଆସି ଉପସ୍ଥିତ ଅଛନ୍ତି ଏବଂ ଏଥିରେ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି ଏବଂ ବୈଦିକ ସାହିତ୍ୟ ଏଥିରେ ବିକ୍ରୟ ପାଇଁ ମଧ୍ୟ ଏଥିରେ ଉପଲବ୍ଧ। ତେଣୁ ସମାଜକୁ ଆମେ ଦେବଯଜ୍ଞ ବା ବିଶ୍ୱ କଲ୍ୟାଣ ଦେବଯଜ୍ଞ ମାଧ୍ୟମରେ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସାରା ସଂସାରକୁ ଯଜ୍ଞମୟ କରାଯାଉ ଏବଂ ଏଥିରେ ଅଧିକରୁ ଅଧିକ ଲୋକ ସହଯୋଗ କାମନା କରୁଛୁ। ଇତି ଓମ୍। ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠାନ କରୁଛି। ଏଥିରେ ଆମ ଆନନ୍ଦପୁର ଅଞ୍ଚଳର ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କୁ ନିମନ୍ତ୍ରିତ କରାଯାଇଛି। ତତ୍ସହିତ ବୈଦିକ ବିଚାରବନ୍ତ ଶ୍ରଦ୍ଧାଳୁ ସହିତ ଅନ୍ୟ ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି। ବେଦ ହେଉଛି ଈଶ୍ୱରଙ୍କ ବାଣୀ। ତାହା ବର୍ତ୍ତମାନ ମାନବ ସମାଜ ମଧ୍ୟ ସୁପ୍ତ ହୋଇଯାଇଛି। ତାକୁ ଉଜ୍ଜୀବିତ କରିବା ପାଇଁ ଏ ମଞ୍ଚର ଏ ଅଭିପ୍ରାୟ। ବ୍ୟୁରୋ ରିପୋର୍ଟ, ଟାଇମ୍ ଟିଭି।